ପିଲାମାନେ ଆଜି ଆମେ ବିଭିନ୍ନ ଫଳର ନାମ ବିଷୟରେ ଜାଣିବା। ତୁମେମାନେ ନିଶ୍ଚିନ୍ତ ଫଳ ଖାଉଥିବ। ଭେରି ଗୁଡ୍। ଫଳ ଖାଇବା ଦେହ ପାଇଁ ବହୁତ ହିତକର। ତେଣୁ ପ୍ରତିଦିନ ତୁମେମାନେ ଫଳ ଖାଇବା ଉଚିତ। ଚାଲ ବିଭିନ୍ନ ପ୍ରକାର ଫଳର ଚିତ୍ରକୁ ଦେଖିବା ଏବଂ ତାର ନାମ ମଧ୍ୟ ଜାଣିବା। ଏଇ ଫଳର ନାମ କ'ଣ? ଆମ୍ବ। ଦେନ୍ ସପୁରୀ। ସପୁରୀ ଖାଇଛ ନା? ବହୁତ ବଢ଼ିଆ। ଦେନ୍ ସମସ୍ତଙ୍କୁ ଜଣା ଅଙ୍ଗୁର। ଏଇ ଫଳର ନାମ କ'ଣ? ସମସ୍ତଙ୍କ ଫେଭରାଇଟ୍ ସେଓ। ତାପରେ ୟେସ୍ ଭେରି ଗୁଡ୍ କଦଳୀ। ଏହା ନାମ କିଏ କହିବ? ପିଜୁଳି। ସମସ୍ତଙ୍କ ବାଡ଼ିରେ ପିଜୁଳି ଥାଏ। ତାପରେ ନାଲି ନାଲି କ'ଣ? ଡାଳିମ୍ବ। ତାକୁ ଚିହ୍ନ। ୟାର ନାମ କ'ଣ? କମଳା। କମଳା ସମସ୍ତଙ୍କର ପ୍ରିୟ। ଦେନ୍ ନଡ଼ିଆ। ତାପରେ ଅମୃତଭଣ୍ଡା। ଆରେ ବାଃ କାକୁଡ଼ି। କାକୁଡ଼ି ଖାଇଛ ନା? ବହୁତ ବଢ଼ିଆ। ସମସ୍ତଙ୍କ ଜଣା ଏହାର ନାମ ପଣସ। ଏହା ହେଉଛି ତାଳ। ଏଇ ଫଳର ନାମ କ'ଣ? ବେଲ। ସମସ୍ତଙ୍କର ଫେଭରାଇଟ୍ ତରଭୁଜ।